ନମସ୍କାର ଦୋସ୍ତ, ବର୍ତ୍ତମାନ ସକାଳୁ ସକାଳୁ ବଢ଼ିଆ ଥଣ୍ଡା ହାୱା ଦେଉଛି। ମୁଁ ଏବେ ବୁଧ ପାର୍କ ଉପର ଟପ୍ ଲେବୁଲରେ ଅଛି, ଯେଉଁଟାକି ଆମର ଯେଉଁ ନୂଆ ହେଇଛି ଗାର୍ଡ଼େନ ହେଇଛି ସେଇ ଇଏରେ ଅଛି। ଦେଖନ୍ତୁ ପ୍ରାକୃତିକ ପରିବେଶକୁ ଦେଖାଉଛି, ପଛପଟେ ସବୁ ଗଭର୍ଣ୍ଣମେଣ୍ଟର ୱାର୍କ ଚାଲିଛି, ଏପଟରେ ପୁରା ଟୋଟାଲ୍ ପାର୍କ ଏରିଆ। ଦେଖନ୍ତୁ କେତେ ସୁନ୍ଦର ଏରିଆ, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ସମସ୍ତେ କରୁଛନ୍ତି। ଆଉ ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଏଇ ଯେଉଁ ସକାଳର ପରିବେଶ, ଏକଦମ ସୁନ୍ଦର ପରିବେଶ, ଆଉ ଥଣ୍ଡା ଥଣ୍ଡା ହାୱା ଦେଉଛି। ଆଜି ଟିକେ ପାଗ ମେଘୁଆ ଟାଇପ୍ର କରିଛି, ଆଉ ବହୁତ ମସ୍ତ ଲାଗୁଛି। ଏଭଳିଆ ଥଣ୍ଡା ହାୱା ଆପଣ ନିଜେ ଫିଲ୍ କରିପାରିବେ, ଯଦି ଦେଖିବେ ଜାଣିପାରିବେ। ମର୍ଣ୍ଣିଂ ୱାକ୍ର ମଜା ନିଆହେଉଛି, କୁକୁରମାନେ ବି ମର୍ଣ୍ଣିଂ ୱାକ୍ କରୁଛନ୍ତି। ଦେଖନ୍ତୁ ସେମାନେ ବି ଆସିଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି। ସେମାନେ ଠିକ୍ ଯେଉଁ ଟ୍ରାପ୍ରେ ମଣିଷମାନେ ଚାଲୁଛନ୍ତି ସେମାନେ ବି ଚାଲୁଛନ୍ତି, ଆଉ ସେମାନେ ବି ଏ ପ୍ରାକୃତିକ ସଂଯୋଗକୁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେ ଅନୁଭବ କରୁଛନ୍ତି ବା ଉପଭୋଗ କରୁଛନ୍ତି। ଏପଟରେ ବି ଦେଖନ୍ତୁ, ଏପଟରୁ ସିଆଡ଼ୁ ଆସୁଛନ୍ତି। ଏଠି ମଣିଷ ଯେତିକି ଆସୁନଥିବେ କୁକୁରମାନଙ୍କର ତାଙ୍କର ମଜା ବହୁତ। ବୁଦ୍ଧ ପାର୍କର ପରିବେଶଟା ଏତେ ବଢ଼ିଆ, ଆପଣ ନିଜେ ଆସିଲେ ଫିଲ୍ କରିପାରିବେ। ଏଠି ସମସ୍ତେ ମର୍ଣ୍ଣିଂ ୱାକ୍ ସହିତ ଏକ୍ସରସାଇଜ୍ ସବୁ କରୁଛନ୍ତି, ଆଉ ଏକଦମ ମସ୍ତ ହେଇଛି। ପାହାଡ଼ ଉପରେ ଯେଉଁଟା ଟପ୍ ଲେବୁଲରେ ହେଇଛି, ଏକଦମ ମସ୍ତ ପରିବେଶ। ଆପଣ ଆସନ୍ତୁ, ନୂଆ ନୂଆ ଗଛ ଲଗା ହେଇଛି, ଦେଖିବେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅନୁଭବ କରିବେ। ଆଉ ଟୋଟାଲ୍ ଭୁବନେଶ୍ୱରଟା, ଏଠି ସିଟିଟା ପୁରା ଦେଖାଯାଉଛି। ଏଠି ଆପଣ ଆସିଲେ ଦେଖିପାରିବେ। ଆଜି ପରିବେଶଟା ଏତେ ସୁନ୍ଦର ହେଇଛି, ଦେଖନ୍ତୁ ପବନ ପୁରା ଏକଦମ ବହୁତ ବେଗରେ ପିଟୁଛି, ଥଣ୍ଡା ପବନ ଅନୁଭବ ହେଉଛି, ଏକଦମ ଥଣ୍ଡା। ଆପଣମାନେ ନିଜେ ଦେଖିଲେ ଜାଣିପାରିବେ, ଆଉ ଅନୁଭବଟା ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଯେଉଁ ସୁନ୍ଦର ହାୱା, ନ୍ୟାଚୁରାଲ ହାୱାଟା, ଦେଖୁଥିବେ ଆବାଜ ଆସୁଥିବ, ହାୱାର ତେଜ କେତେ ପ୍ରବଳ ଅଛି, ଆଉ ମସ୍ତ ଥଣ୍ଡା ଲାଗୁଛି। ଯେମିତି ସମୁଦ୍ରକୂଳର ଅନୁଭବ ହୁଏ, ସମୁଦ୍ରକୂଳରେ ବସିଲେ ସେମିତି ହିଁ ଲାଗୁଛି। ଆଉ ଗୋଟେ ମଜା କଥା, ଏଠି ଯଦି ଉପରେ ଆମେ ଦେଖିବା, ଟୋଟାଲ୍ ଭୁବନେଶ୍ୱରର ସବୁ ବିଲ୍ଡିଂ ସବୁ ଦେଖାଯାଉଛି, ଟୋଟାଲ୍ ଭୁବନେଶ୍ୱରର ଅନୁଭବ କରିହେବ, ଟୋଟାଲ୍ ଏରିଆକୁ ଦେଖିହେବ, କଭରେଜ୍ କରିହେବ, ଏକଦମ ମସ୍ତ ଏରିଆ। ଆପଣ ଦେଖିଲେ ଜାଣିପାରିବେ, ବୁଦ୍ଧ ପାର୍କର ଟପ୍ ଲେବୁଲକୁ ଆସନ୍ତୁ, ନିହାତି ଦେଖନ୍ତୁ, ଆଉ ମର୍ଣ୍ଣିଂ ୱାକ୍ରେ ସକାଳୁ ସକାଳର ମଜା ଅନୁଭବ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଗୋଟେ ପାର୍କର ଖାସିୟତ ହେଲା, ନୂଆ ନୂଆ ଗଛ ଲଗାଇଛି, କାହିଁକିନା ପୁରା ମୋତେ ଲାଗୁଛି ବିଶ୍ୱରେ ଯେତିକି ପ୍ରକାର ଗଛ ଅଛି ସବୁ ଗଛ ଏଠି ନୂଆ ପ୍ଲାଣ୍ଟେସନ୍ କରାହେଇକି ଲଗାହେଇଛି, ଯାହାଫଳରେ କି ମାନେ ନୂଆ ନୂଆ, ଏଇଟା ପାର୍କଟା ନୂଆ ହେଉଛି ଉପରଟି ନା, ସେଥିପାଇଁ ସବୁ ଭେରାଇଟିର ଗଛ ଲଗାହେଇଛି। ଆଉ ଏବେ ଷ୍ଟାର୍ଟିଂ 2-3 ବର୍ଷ ହେବ ଗଛ ସବୁ ପ୍ଲାଣ୍ଟେସନ୍ କରାହେଉଛି, ରୋପଣ କରାହେଇକି ନୂଆ ନୂଆ ସବୁ ଲଗାଯାଉଛି। ଆଉ ଏତେ 3-4 ବର୍ଷ ଭିତରେ ଏତେ ବଡ଼ ବଡ଼ ହେଇଯିବ, ଆଉ ଏତେ ମଜା ଲାଗିବ, ଆପଣମାନେ ଦେଖିଲେ ଖୁସି ଲାଗିବ। ଆଉ ଏଠି ପାର୍କରେ ଟୋଟାଲ ଦେଖନ୍ତୁ, ଟୋଟାଲ ଭୁବନେଶ୍ୱରଟା ସୋ କରିବ, ଏଠି ସବୁ ବିଲ୍ଡିଂ ମାନେ ବିଲ୍ଡିଂ ସବୁ ଗତା ହେଇଛି, ଆଉ ନୂଆ ନୂଆ ଗଛ ସବୁ, ବହୁତ ଭେରାଇଟିର ଗଛ, ସେଗୁଡ଼ାକ ଗଛର ଯେଉଁ ନାଁ ବି ଆମେ ଜାଣିନଥିବା, ସେ କେତେ ଗୁଡ଼ାଏ ଗଛ ଅଛି, ଆଉ କି ହାୱା ଦେଉଛି, ବହୁତ ମଜା ଲାଗୁଛି। ଆପଣମାନେ ଆସନ୍ତୁ, ସକାଳୁ ସକାଳର ପରିବେଶକୁ ଅନୁଭବ କରନ୍ତୁ, ଆଉ ବହୁତ ମଜା ଲାଗିବ। ଦେଖନ୍ତୁ ଏପଟରେ ଦେଖୁଛି ପୁରା ଭୁବନେଶ୍ୱରର ପୁରା ବିଲ୍ଡିଂ ସବୁ ଦେଖାଯାଉଛି ଏଠି। ଯେତେବେଳେ ଆସୁଛନ୍ତି ଆସନ୍ତୁ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ସକାଳର ପରିବେଶ ଯେଉଁ ମଜା ଆଉ କେଉଁଠି ମିଳିବନି। ସକାଳୁ 6ଟାରୁ ଆସନ୍ତୁ, ବହୁତ ମଜା ଲାଗିବ। ମାନେ ଦେଖନ୍ତୁ ପୁରା ପାର୍କଟାକୁ ଏତେ ସୁନ୍ଦର ସଜାଇ ଦିଆଯାଇଛି, ଏକଦମ ମସ୍ତ ସଜା ହେଇଛି, ଆଉ ବହୁତ ଭଲ ଲାଗୁଛି ପରିବେଶଟା, ଏତେ ଥଣ୍ଡା ପରିବେଶ ସହିତ, ଆଉ ପବନ ଯେଉଁ ଦେବ ଗଛପତ୍ର, ସକାଳୁ ନିହାତି ଆସନ୍ତୁ,
ଅଲଗା ସମୟରେ ଆସନ୍ତୁ ଚଳିବ, କିନ୍ତୁ ସକାଳ ସମୟଟା ବହୁତ ମଜା ଲାଗିବ, ବଢ଼ିଆ ଲାଗିବ। ଏ ଭିଡ଼ିଓଟାକୁ ବି ଦେଖନ୍ତୁ। ଏଇଠି ବି ଯୋଗ ଫୋଗ ପ୍ରୋଗ୍ରାମ ଫୋଗ୍ରାମ ହେବା ପାଇଁ ଏଇଟା ଗୋଟେ ବନାଯାଇଛି। ତା ସହିତ ଘାସର ଗାଲିଯା କେତେ ସୁନ୍ଦର ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ରୋପ୍ ଟାଇପ୍ର ହେଇକି ଘାସ ଲଗା ହେଇଛି, କେତେ ସୁନ୍ଦର ଦେଖାଯାଉଛି ପରିବେଶଟା। ନିହାତି ଦେଖନ୍ତୁ, ଆଉ ଫୁଲମୟ ପାର୍କ ପୁରା ଫୁଲ ଭର୍ତ୍ତି ହେଇଛି। କେତେ ସୁନ୍ଦର କାଗଜି ଫୁଲ ସହିତ ଅଲଗା ଅଲଗା ଭେରାଇଟିର ଫୁଲ ମଧ୍ୟ ଅଛି। ନେଚୁରାଲ ସିନେରି ବହୁତ ଭଲ ଲାଗିବନି ଦେଖନ୍ତୁ। ବହୁତ ଭେରାଇଟିର ଫୁଲ ଦେଖିବାକୁ ମିଳିବ, ବଢ଼ିଆ ବଢ଼ିଆ ଗଛ ପତ୍ର, ପରିବେଶ ଏକଦମ ମସ୍ତ ପରିବେଶ ଦେଖୁଛନ୍ତି। କେତେ ଭେରାଇଟିର ଭଲ ଭଲ ଗଛ, ବର୍ତ୍ତମାନ ଆମେ ଦେଖୁଛନ୍ତି କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଏଠି ପାଣିର ଏକ ପଣ୍ଡ ଟାଇପ୍ର କରାଯାଇଛି, ଯାହାଫଳରେ କି ପାଣି ଷ୍ଟୋରେଜ୍ ହେଉଛି। ଆଉ ତା ଭିତରେ ମାଛ ଛଡ଼ା ହେଇଛି, ବିଭିନ୍ନ ଭେରାଇଟିର ମାଛ, କଲର୍ ମାଛ ସବୁ ଦେଖିବେ, ବହୁତ ମଜା ଲାଗିବ। ମାନେ ମାଛ ଯଦି ପାଖକୁ ଯିବା, ସେପଟେ ମାଛ ପ୍ରବଳ ଥାନ୍ତି, କାହିଁକିନା ଯେଉଁପଟେ ଖାଦ୍ୟ ଦିଆଯାଉଛି ସେପଟେ ମାଛ ଥାନ୍ତି। ତଥାପି ଦେଖିବା, ଚେଷ୍ଟା କରିବା, ମାଛ ଅଛନ୍ତି ନା ନାହିଁ, ଆପଣ ଦେଖିପାରିବେ ନା ନାହିଁ, ସାମ୍ନାକୁ ଫଟୋକୁ ଉଠିଛନ୍ତି ନା ନାହିଁ। ପାଣିଟା ଟିକିଏ ଅବଶ୍ୟ ଟିକିଏ ଗୋଳିଆ ଭଳିଆ ହେଇଯାଇଛି, କିନ୍ତୁ ମାଛ ବଢ଼ିଆ ସୁନ୍ଦର ଭେରାଇଟି ଡିଜାଇନ୍ର ମାଛ ସବୁ ଅଛନ୍ତି, ମସ୍ତ ଦେଖିବାକୁ। କେତେ ସୁନ୍ଦର ସୁନ୍ଦର ସବୁ ଗଛ, ଭେରାଇଟି ପ୍ରକାରର ଗଛ, ଆଉ ଏତେ ପରିବେଶ, ଏତେ ଶାନ୍ତ, ବଢ଼ିଆ ନେଚୁରାଲ ଲାଗୁଛି। ଏଠି କିଛି ମାଛ ଖେଳୁଛନ୍ତି, ଦୂରରୁ ଦେଖା ହବ ନ ହବ ଦେଖନ୍ତୁ। ଦେଖନ୍ତୁ ଛୋଟ ଛୋଟ ମାଛ ସବୁ ଖେଳୁଛନ୍ତି, ପହଁରୁଛନ୍ତି, କଳା କଳା ଦେଖାଯାଉଛି ସେ, କିନ୍ତୁ ବଡ଼ ମାଛ ବି ଅଛନ୍ତି। ବଡ଼ ବଡ଼ ମାଛ ଅଛନ୍ତି, କିନ୍ତୁ ଏବେ ବାହାରି ନାହାନ୍ତି, କଇଁଚ ବି ରହିଛନ୍ତି। ମାଛ ଖେଳୁଛନ୍ତି କେମିତି ଖେଳୁଛନ୍ତି, ଦୂରରୁ ଟିକେ ଦେଖାଯାଉନି, ଦେଖନ୍ତୁ ଖେଳୁଛନ୍ତି, କେତେ ବଡ଼ ଇଏ ହେଉଛନ୍ତି, ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଯାଉନି ଦୂରିଆ ହେଇଯାଉଛି, କିନ୍ତୁ ଅଛନ୍ତି ବହୁତ ବଡ଼ ବଡ଼ ମାଛ, କେତେବେଳେ ମୁଁ ଦେଖେଇଦେବି। ସେଇପଟରେ ମାଛ ପଳେଇ ଯାଇଛନ୍ତି, ଏ ଦେଖନ୍ତୁ ପାଖକୁ ଆସୁନାହାନ୍ତି, ପାଖକୁ ଲାଇଟ୍ରେ ଆସନ୍ତି କେତେବେଳେ କେତେବେଳେ, ହାଏ ଦେଖନ୍ତୁ ସେପଟେ ହାଇଟ୍ ମାରୁଛନ୍ତି।
देखते गोटे कई सब बोलूँ बुड़गला ये जगह देखते बसला देखो कईच कईच भी अच्छा देखु थे पहुँचे कईच गोटे नाच भी अच्छे देखा तुम बाबू बड़ बड़ अच्छा यहाँ है छोट पा खेल स्थान सब प्रकार छोट पा खेल छोट पा खेल स्थान यहाँ बड़ पा पंजे समस्त कर आंब भी बहुत है देखो आंब के सुंदर आंब भक्ति